ଆପଣ ନାଁଟା ଶୁଣୁଛନ୍ତି ଟ୍ୱିନ୍ସ, ତ ସେମିତିଆ ଫିଲ୍ମଟା ହେଇଛି ଯେ, କିନ୍ତୁ ମୋର କ୍ୟାରେକ୍ଟରରେ ମାନେ ଟ୍ୱିନ୍ସ ନାହିଁ, ରିୟା ଯିଏକି ମୋ ଅପୋଜିଟ୍ ଅଛନ୍ତି ତାଙ୍କର ଡବଲ୍ ରୋଲ୍ ଅଛି, ସେଥିପାଇଁ ଏ ଫିଲ୍ମର ନାଁ ଟ୍ୱିନ୍ସ। ଆଣ୍ଡ ଗୋଟେ ବହୁତ ପାରିବାରିକ ଫିଲ୍ମଟେ, କ୍ୟାରେକ୍ଟର ଯେତେବେଳେ ଏକ୍ସଚେଞ୍ଜ ହେଇଯାଏ, ଯେହେତୁ ଦୁଇ ଭଉଣୀ ଅଛନ୍ତି ଆଣ୍ଡ ଜୁଡ଼ୁଆ ଭଉଣୀ ଅଛନ୍ତି, ସେ ଯେତେବେଳେ କ୍ୟାରେକ୍ଟର ଚେଞ୍ଜ ହେଇଯାଆନ୍ତି, ଇଏ ତାଙ୍କ ଜାଗାକୁ ଯାଏ ଆଣ୍ଡ ସିଏ ୟାଙ୍କ ଜାଗାକୁ ଆସିଯାଏ, ତାପରେ କ'ଣ ହୁଏ ସେଇ ତା ଉପରେ କାହାଣୀ, ଆରତୀ ଆଉ ଆଭାଙ୍କର କାହାଣୀ। ଆରତୀ ଆଉ ଆଭା ଏକ୍ସଚେଞ୍ଜ ହେଇଯାଇଛନ୍ତି ଆଣ୍ଡ ତାଙ୍କ ଲାଇଫ୍ ପୁରା ଏକ୍ସଚେଞ୍ଜ ହେଇଯାଇଛି। ତ ଟୋଟାଲ୍ ଯେ ଓଲଟା ପାଲଟା ଭିତରେ ଯେତିକି ସବୁ କମେଡ଼ି ହେଇଛି ଆଣ୍ଡ ଯେତେ ସବୁ ମଜା ଅଛି, ଯେତେ ଇମୋସନ୍ସ ଅଛି, ତା ଉପରେ ନେଇକି କାହାଣୀ ପୁରା। ଆଜ୍ଞା ଦେଖନ୍ତୁ, ବହୁତ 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 ସାରା କନଫ୍ୟୁଜନ୍ ଅଛି ଆଣ୍ଡ ସେ କନଫ୍ୟୁଜନ୍ଟା ହିଁ ଆପଣଙ୍କୁ ଦେଖିବା ପାଇଁ ବହୁତ ମଜା ଆସିବ, କାହିଁକି ଯେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆଭା ଯିଏକି କ୍ୟାରେକ୍ଟର ଅଛନ୍ତି, ଆଭା ଓ ଆରତୀ, ଆଭା କିଛିଟା ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆରତୀ ବି ନିଜ ଲାଇଫ୍ରେ କିଛିଟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେମାନେ ଦୁଇ ଜଣ ଭଉଣୀ ଆସିକି ଥରେ ଡିସାଇଡ୍ କରନ୍ତି ଯେ ମୁଁ ତୋ ଲାଇଫ୍କୁ ପଳେଇଯାଏ ଆଉ ତୁ ମୋ ଲାଇଫ୍କୁ ଆସିଗଲେ କ'ଣଟା ହେବ, ତ ତାକୁ ନେଇକି ଆକ୍ଚୁଆଲି ଷ୍ଟୋରିଟା ହେଇଛି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟେ, ଆପଣଙ୍କୁ ଦେଖିଲେ ବହୁତ ଭଲ। ଆଜ୍ଞା ଆଜ୍ଞା ଆଜ୍ଞା, ଜଣଙ୍କ ଲାଇଫ୍ ମ୍ୟାରିଡ୍, ଆଜ୍ ଏ ମ୍ୟାରିଡ୍ ୱୁମେନ୍, ସେ ତାଙ୍କ ଘରେ ତାଙ୍କ ଶାଶୁଙ୍କ ସହିତ କେମିତିଆ କନେକ୍ସନ୍ ଅଛି ତାଙ୍କର, କେମିତିଆ ସିଏ ସେଇଠି ଷ୍ଟ୍ରଗଲ୍ କରୁଛନ୍ତି। ଆଣ୍ଡ ଆଉ ଜଣେ ଅଛନ୍ତି ସିଙ୍ଗଲ୍, ବଟ୍ ସିଏ କର୍ପୋରେଟ୍ ଲାଇଫ୍ରେ କେମିତିଆ ନିଜର ଚାକିରି ଲାଇଫ୍ରେ ସେ କେମିତିଆ ଷ୍ଟ୍ରଗଲ୍ କରୁଛନ୍ତି, ତାକୁ ନେଇକି ଷ୍ଟୋରିଟା ଅଛି। ତ ଦୁଇ ଜଣ ଅଦଳା ବଦଳ ହେଲା ପରେ କ'ଣ ହେଉଛି ତା ଉପରେ ନେଇକି ଡ୍ରାମା। ସମସ୍ତେ କନଫ୍ୟୁଜ୍ ହେଇଛନ୍ତି, ମୁଁ ଖାଲି ନୁହଁ, ସମସ୍ତେ କନଫ୍ୟୁଜନ୍, ଆଇ ଥିଙ୍କ୍ କି ଆମର ଅଡିଏନ୍ସ ମାନେ ବି କନଫ୍ୟୁଜ୍ ହେବେ। ଏଣ୍ଡ ସେ କନଫ୍ୟୁଜନ୍ ହେଲେ ହିଁ ଆମକୁ ଲାଗିବ ଯେ ଆମର ଷ୍ଟୋରିଟା ଆମେ ଭଲସେ ପ୍ରେଜେଣ୍ଟ କରିଛୁ। ଦେଖନ୍ତୁ ଟ୍ୱିଷ୍ଟଟା ତ ଏବେ ସୀତାର ଗୀତା ଅଛି, ମୁଁ ବି ପ୍ରଥମଥର ଯେତେବେଳେ ଷ୍ଟୋରି ଶୁଣିଲି ମୋତେ ଲାଗିଲା କି ଆରେ ସୀତା ଗୀତା କି ଚାଲବା ସେମିତିଆ କିଛି ହେଉଛି କି, ବଟ୍ ଆମ ଡିରେକ୍ଟର ଯିଏ ସିଲୁ ଭାଇ ସେ କହିଲେ ନା ନାଇଁ ସେମିତିଆ ନାହିଁ, ଖାଲି ଥିମ୍ଟା ସେୟା, ସିଚୁଏସନ୍ଟା ସେୟା, ବଟ୍ କିନ୍ତୁ ଷ୍ଟୋରିଟା ପୁରା ଡିଫରେଣ୍ଟ। ଆଣ୍ଡ ଆକ୍ଚୁଆଲି ଫିଲ୍ମ କଲା ପରେ ବି ବୁଝିଲି, ଯେତେବେଳେ ସ୍କ୍ରିପ୍ଟ ପଢ଼ିଲି ସେତେବେଳେ ବୁଝିଲି ଯେ ଇଟ୍ ଇଜ୍ ଟୋଟାଲି ଡିଫରେଣ୍ଟ, ଏଇଟା ଆଉ ଗୋଟେ ଫ୍ଲେଭର୍ରେ ହେଇଛି, ପୁରା ମାନେ ପାରିବାରିକ ଗୋଟେ ଫ୍ଲେଭର୍, ତ ଆମ ଓଡ଼ିଆ ଅଡିଏନ୍ସକୁ ସ୍ପେଶିଆଲି ବହୁତ ଭଲ ଲାଗିବ। ଥ୍ୟାଙ୍କ ୟୁ। ଟ୍ୱିନ୍ସର ଗୋଟେ ବହୁତ ସୁନ୍ଦର ଗୀତ ଗୁଡ଼ଲି ରଥ ସାର୍ଙ୍କ କମ୍ପୋଜିସନ୍ରେ ଗାଇଛି ମୁଁ, ଗୀତଟିରୁ ଦୀପଦ ଆଇ ଲଭ୍ ୟୁ ପ୍ରିୟା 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 ଆଇ ଲଭ୍ ୟୁ ପ୍ରିୟା ପ୍ରିୟା ହ ପ୍ରିୟା। ଏଇ ଗୀତଟିକୁ ନିହାତି ଆପଣମାନେ ଲଭ୍ କରିବେ ବୋଲି ମୁଁ ଆଶା କରୁଛି। ଯେମିତିକି ମୁଁ କୁହେ କି ସବୁ ଗୀତ ଗୁଡ଼ିକ ପ୍ରମୋଟ୍ କରିବା ଦରକାର, ସବୁ ଗୀତକୁ ଓଡ଼ିଆ ଗୀତକୁ ଯେତେ ପ୍ରମୋଟ୍ କରିବା ସେତେ ଭଲ। ସୋ ୱି ଆର୍ ଟ୍ରାଇଙ୍ଗ ଆର୍ ବେଷ୍ଟ ଟୁ ପ୍ରମୋଟ୍ ଇଟ୍, ୱି ହାଭ୍ ଟ୍ରାଇଡ୍ ଆର୍ ବେଷ୍ଟ ଟୁ ସିଙ୍ଗ ଇଟ୍ ବେଟର୍। ସମସ୍ତଙ୍କର ଫେଭରେଟ୍ ଏଇଠି ଆମର ହରିହର ଭାଇ ଅଛନ୍ତି, ଯେଉଁଥିରେ କି ଆକ୍ଟିଂ କରିଛନ୍ତି ଏ ଫିଲ୍ମରେ, ରିୟା ଅଛନ୍ତି ଏଇ ଫିଲ୍ମରେ, ହରିହର ଭାଇ ହେଉଛନ୍ତି ଆମ ଗାଁ ଟୋକା ବରହମପୁରର। ସୋ ଆଶା କରୁଛି ଏଇ ମିଳିତ ଏଫର୍ଟଟି ସୂର୍ଯ୍ୟ ଭାଇ ଗୀତଟିକୁ ଲେଖିଛନ୍ତି ଏବଂ ମୋ ସହିତ ଲିପ୍ସା ଗାଇଛନ୍ତି, ସୋ ଆମ ସମସ୍ତଙ୍କର ମିଳିତ ଏଫର୍ଟଟି ନିହାତି ଲୋକମାନଙ୍କୁ ନିହାତି ଭଲ ଲାଗିବ ବୋଲି ଭାବୁଛି। ଆଣ୍ଡ ଜି ସାର୍ଥକର ତ ସବୁଗୁଡ଼ା ଗୀତ ପ୍ରକୃତରେ ହିଟ୍ ହିଁ ହୁଏ, ଆଉ ବହୁତ ସାରା ଭଲ ଭଲ ଗୀତ ମଧ୍ୟ ମୁଁ ଜି ସାର୍ଥର ଗାଇଛି। ସୋ ଆଶା କରୁଛି ସବୁ ଗୀତ ସର୍ବୋପରି ସବୁ ଗୀତ ଭଳିଆ ଏଇ ଗୀତଟି ମଧ୍ୟ ବହୁତ ଭଲ ଲାଗିବ। ଗୋଟିଏ ଗୀତ ଆଜ୍ଞା, ଟ୍ୱିନ୍ସର ଏଇ ପ୍ରେମ ଗୀତରେ ହିଁ ମୁଁ ଗାଇଛି ଏବଂ ଏଇ ଗୀତଟିକୁ ଏଇ ଫିଲ୍ମରୁ ତ ଆମେ ଜାଣିପାରୁଛେ ଯେ ହିରୋଇନ୍ଙ୍କର ବୋଧେ ଟ୍ୱିନ୍ସ ରୋଲ୍ ଅଛି। ସୋ ରବିବାର ଦିନ ଯେତେବେଳେ ରିଲିଜ୍ ହେବ ଆପଣମାନେ ଦେଖନ୍ତୁ ଆଉ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ। ଗୀତ ମନକୁ କେମିତି ଆସିଲା ଏତେ ଛୋଟ ବୟସରୁ ଗୀତ ବୋଲିବା ପାଇଁ କ'ଣ କହିବେ? ଆଗରୁ କିଛି ଗୀତ ବୋଲୁଥିଲେ କୋଉ ଫିଲ୍ମରେ କି ସିରିଏଲ୍ ବୋଲୁଥିଲେ? ଆଗରୁ କିଛି ଗୀତ ବୋଲୁଛନ୍ତି? ଆଗରୁ ମାନେ କେତେଟା ଗୀତ କେତେ କ'ଣ କ'ଣ ଗୀତ ବୋଲୁଛନ୍ତି? ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଉ କିଛି ନା ସେ ସିଙ୍ଗର ରହିବେ ନା ଆଉ କିଛି ଆଗକୁ ଯିବେ ଚାକିରି ବାକିରି କି ଇଞ୍ଜିନିୟର ଡକ୍ଟର ଯୋଉ ହେଉଛନ୍ତି ଆଜିକାଲି ସେମିତି କିଛି ନାହିଁ କ'ଣ ମାନେ ପ୍ଲାନିଂ କ'ଣ କରିଛନ୍ତି ଡକ୍ଟର ଯିବେ ସିଙ୍ଗରୁ ଡାଇରେକ୍ଟ ଡକ୍ଟର ମାନେ ରୋଗୀଙ୍କ ଗୀତ ବୋଲେଇକିରି ଭଲ କରିବେ ପଡ଼ିବ